ଆମେ ପାଠ ପଢ଼ିଲା ବେଳେ ପଢ଼ୁ ଏବଂ ଚାକିରି କାଳ ଅନ୍ୟ ସମୟରେ ବି ଦେଖୁ, ସବୁଠି ଲେଖା ହେଇଥାଏ ଗୋଟେ ନୀତିବାକ୍ୟ ଯେ ସେଲ୍ଫ ସର୍ଭିସ୍ ଏବ ସେଲ୍ଫ, ମାନେ ମଣିଷ ପଛରେ କିନ୍ତୁ ସେବା ଆଗେ, ବ୍ୟକ୍ତିତ୍ୱ ପଛରେ। ଏଇଟା ଆମେ ଶୁଣୁ, ସବୁ କମ୍ପାନୀର ଲୋଗୋ ବି ମୋଟୋ ବି ଲେଖା ହେଇଥାଏ, କିନ୍ତୁ ଆଜି ଯେଉଁ ଉତ୍ସବ ହେଲା ଏଠି ମୂର୍ତ୍ତିମନ୍ତ ଦେଖାଗଲା। ସେବାଟା ମଣିଷଠୁ ଆଗରେ, ବ୍ୟକ୍ତିତ୍ୱରୁ ଆଗରେ, ଏବଂ ସେବାଟା ଆଗ, ଆମେ ନିଜେ ପଛ, ଅହମ୍ ଅହମ୍ ଭାବଟା ପଛରେ ରହିବା କଥା, ତା'ର ମୂର୍ତ୍ତିମନ୍ତ ପ୍ରତୀକ ଆଜି ସବୁ ଦେଖାଗଲା। ଯେଉଁମାନେ ସବୁ ଆସିଥିଲେ ନେବାକୁ, ସେମାନେ ଦେଖିଛନ୍ତି ଯେ ନିଜ ବଞ୍ଚିବା ଅପେକ୍ଷା ଅନ୍ୟକୁ ବଞ୍ଚାଇବା ଆମର ବେଶୀ ଆମ ଉଦ୍ୟମ। କିନ୍ତୁ ଏହା ଭିତରେ ଗୋଟେ ବଡ଼ କଥା ଦେଖିବା କଥା ଯେ ଯେଉଁମାନେ ଆସିଛନ୍ତି ସେମାନେ ନିଜେ ବଡ଼ ଅବହେଳିତ ଥିଲେ। ତେଣୁ ଯେମିତି ଆମେ ବିମାନରେ ଦେଖୁ ଯେ ଏ ଯଦି ବିମାନରେ ପବନ ଖସିଯାଏ, ତଳୁ ଖସେ, ତା'ର ଅକ୍ସିଜେନ୍ ଖସି ପଡ଼ିବ, ଅକ୍ସିଜେନ୍ ସେଥିରେ କୁହା ହେଇଥାଏ ଅକ୍ସିଜେନ୍ ପ୍ୟାକ୍ଟା ଆଗେ ଆପଣ ପିନ୍ଧନ୍ତୁ, ତା'ପରେ ଅନ୍ୟକୁ ରକ୍ଷା କରି ଯାଆନ୍ତୁ। ଏଠି ଯେଉଁମାନେ ସବୁ ଆସିଥିଲେ ସେମାନେ ପ୍ରତିଭା କାମରେ ବହୁତ ଶ୍ରେୟ ହେଇଥିଲେ ବି ନିଜକୁ ରକ୍ଷା କରି ଅନ୍ୟମାନଙ୍କୁ ରକ୍ଷା କରୁଛନ୍ତି, ସେଇଟା ବଡ଼ କଥା। ଯେ ନିଜକୁ ଯଦି ଭଲ ରଖି ନପାରିଲୁ ଅନ୍ୟର ସେବା କରିବୁ କେମିତି? ତେଣୁ ଏମାନେ ସବୁ ନିଜେ ବହୁତ ଅବହେଳାରୁ ବହୁତ ଉପରକୁ ଉଠିଛନ୍ତି, ଦୁନିଆଟା ତାଙ୍କ ବିରୁଦ୍ଧରେ ଯାଇଛି, କିନ୍ତୁ ସେ ତାକୁ ଖାତିର କରିନାହାନ୍ତି, ଉପରକୁ ଉଠିଛନ୍ତି। ସେ ତା'ପରେ ଆସିଛି ସେବାର ମନୋଭାବ, ଯେଉଁ ସେବା ସେ ଯେତେବେଳେ ଉଠିଛନ୍ତି ପରିବେଶଠୁ ଆଗେଇ ଯାଇଛନ୍ତି ଉପରକୁ, ପରିବେଶ ତାଙ୍କୁ ଅଟକାଇ ପାରିନି, ତେଣୁ ସେ ଦେଖିଲେ ଅନ୍ୟମାନେ ବି ଯେଉଁମାନଙ୍କୁ ପରିବେଶ ଅଟକାଇ ଦେଉଛି ପରିବେଶ, ସେ କେମିତି ଉପରକୁ ଉଠନ୍ତି, ତାଙ୍କ ପାଇଁ ସେମାନେ ସେବା କରୁଛନ୍ତି। ତେଣୁ ସର୍ଭିସ୍ ଏଭବ୍ ସେଲ୍ଫ।